ଆପଣ 40 ବର୍ଷ ତଳେ ପୁରୀରୁ ଆସିଲେ, ସଂଘର୍ଷ କଲେ, ସୁଦର୍ଶନ ଆର୍ଟ ସ୍କୁଲ ଛେଡ଼ା କଲେ, ପଦ୍ମବିଭୂଷଣ ପାଇବା ପରେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଐତିହ୍ୟ କରିଡର ତିଆରି ହେଉଛି, ଆମେ ଆପଣଙ୍କ କଳା ଦେଖିପାରିଲୁନି, ଇଏ କାରଣ କି ନା ଆଉ କିଛି କାରଣ ଅଛି ବୋଲି ଆପଣଙ୍କୁ ଭାବୁଛି? ସରକାର ମନ ପକେଇଥିଲେ, ମୋତେ ବି ଦାୟିତ୍ୱ ଦେଇଥିଲେ, ମୁଁ ବି ଯାଇଥିଲି। ଜଗନ୍ନାଥଙ୍କୁ ଯେଉଁ ସମୟ ମୁଁ ଦେଇଛି ସେଇଟା ଜଗନ୍ନାଥଙ୍କୁ ଦେଇଛି, ମୁଁ କୌଣସି ଦୁଃଖ ନାହିଁ ମୋର। ତା ପାଇଁ ଦେଢ଼ ବର୍ଷ ସମୟ, ଦୁଇ ବର୍ଷ ସମୟ ବିଭିନ୍ନ ଜଗନ୍ନାଥ ମନ୍ଦିରର ଯେଉଁ ମୁଖ୍ୟମାନଙ୍କର ଆଦେଶ ଅନୁସାରେ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିଛି। କେମିତି ହେବ, କେମିତି ଇଏ ହେବ, କେମିତି ସିଏ ହେବ, ମୋର ଯେତିକି ମୋର ବୁଦ୍ଧିବୃତ୍ତି ଅଛି ମୁଁ ତାକୁ ଦେଇଛି। ଜଣେ ସ୍ଥପତି ହିସାବରେ ମୋଠୁ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ପଦ୍ମବିଭୂଷଣ କ'ଣ ଗୋଟିଏ ନ୍ୟାସନାଲ ଆୱାର୍ଡ଼ ବି ପାଇନାହାନ୍ତି। ସେ ତ ମୁଁ ଜାଣିଛି, ସରକାର ଜାଣି ନ ପାରିଲେ ମଧ୍ୟ ମୁଁ ଜାଣିଛି। ମୁଁ ପାଇଲେ କ'ଣ, ମୁଁ ଭାବୁଛି ମୁଁ ବହୁତ ବଡ଼, କିନ୍ତୁ ମୋ ମନ ଭିତରେ ତ ମୁଁ ଜାଣୁଛି ସିଏ ମୋଠୁ ବଡ଼। ଏଇଟା ହୁଏ ଭଗବାନଙ୍କର ଇଚ୍ଛାରେ ହୁଏ। ତେଣୁ ମୁଁ ଗୋଟିଏ କଥା କହିବି, ଯେଉଁ ଜଗନ୍ନାଥ ମନ୍ଦିର ନିକଟରେ ମୋତେ ଡାକିକିରି ଯେଉଁ କାମ କରିବା ପାଇଁ ପ୍ରୟାଶ୍ଚିତ କରିଥିଲେ, ମୁଁ ତାକୁ ସୁନ୍ଦର ଭାବରେ ଠିକ୍ ଜଗନ୍ନାଥ ମନ୍ଦିରର ଢାଞ୍ଚାରେ ମୁଁ କରିବି ଏବଂ ପୁରା ପଥରରେ ତିଆରି ହେବ। ସରକାରଙ୍କର ଉଦ୍ଦେଶ୍ୟ ବି ଥିଲା ସେଇଆ। ତେଣୁ ମୋତେ କରିବା ପାଇଁ ବି କହିଥିଲେ, ତୁମେ ହିଁ କରିବ, ତୁମେ ତା'ର ଏଷ୍ଟିମେଟ୍ ଦିଅ। ତାକୁ ବ୍ରିଜ୍ କର୍ପୋରେସନକୁ ଦିଆଗଲା। ବ୍ରିଜ୍ କର୍ପୋରେସନ ସେତୁ ନିଗମ ତାକୁ ନେଇକିରି ମୋ ସାଙ୍ଗରେ ଡିସ୍କସନ୍ କଲେ ପରେ ବର୍ଷେ ଦେଢ଼ ବର୍ଷ ଦୁଇ ବର୍ଷ। ତାପରେ ଛଅ ମାସେ ସାତ ମାସ ତଳେ ଟାଟା କନସଲଟାନ୍ସିକି ଦେଲେ ଯେ ଏ ମନ୍ଦିରର କାର୍ଯ୍ୟ ଭାର ତୁମେ ନିଅ। ମୁଁ ଜାଣିଛି, ସେତେବେଳେ ମୁଁ ଭାବିଲି ଯେ ଆମେ ଓଡ଼ିଶାର ଏତେ ଗୁଣୀ ଆଉ ବିଭବରଶାଳୀ ପଣ୍ଡିତ ଲୋକ ଥାଉ ଥାଉ ଟାଟା କନସଲଟାନ୍ସିକି କାହିଁକି ଦିଆଗଲା? କ'ଣ ଉତ୍ତର ପାଇଲେ ନିଜକୁ ଯେତେବେଳେ ପ୍ରଶ୍ନ ପଚାରିଲେ? ନାଇଁ, ଏ ପ୍ରଶ୍ନ ମୁଁ ନିଜକୁ ନିଜେ ପଚାରିଲି, କାହିଁକି ଦିଆଗଲା? ସେତେବେଳେ ଟାଟା ବି ଆସିଲେ, ତମ ନାଁ ଯାଇଛି, ତୁମେ ଏ କାମ କରିବ, ତମେ ସେ ଦୁଇଟା ମନ୍ଦିର କରିବ, ଆଉ ତମେ କେତେ ସମୟ ଦେବ, ତାର ଗୋଟେ ପ୍ରୋଜେକ୍ଟ ଦିଅ ତମେ କରିକିରି। ଆମେ ଯାହାରୁ ପ୍ରୋଜେକ୍ଟ କରିବାକୁ ଦିଅଉ ତାର ସେତେବେଳେ ସମୟ ଲାଗେ, ମାସେ ପନ୍ଦର ଦିନ ଦୁଇ ମାସ ଲାଗେ। ସେଗୁଡ଼ା କରିବା ପାଇଁ ଆମକୁ ତ କିଛି ପଇସା ଦେଲେ ଯାଇ କରିବ ନା? ନା ନା, ଟାଟା କାହାକୁ ପଇସା ଦିଏନି, ତମେ ଏଇଟା ସେମିତି କରିବ, ତମକୁ କାମ ତ ଦିଆହେବ, ଆମେ କହିଲୁ ଆଉ କ'ଣ। ଗୋଟେ ପ୍ରଲୋଭନରେ ଭାସିଗଲୁ, ଆଗରୁ ବି ଏମିତି କେତେ ଧୋକା ବି ଖାଇଛୁ। ଟାଟା ଉଡ଼ାଜାହାଜ ତିଆରି କରିବେ, ଟାଟା ବସ୍ ତିଆରି କରିବେ, ଟ୍ରକ୍ ତିଆରି କରିବେ, ହୋଟେଲ ତିଆରି କରିପାରିବେ, ଟାଟା ସଫ୍ଟୱେର୍ ଇଞ୍ଜିନିୟରିଂ କରିପାରିବେ। ଟାଟା କେବେ ମନ୍ଦିର କରିଥିଲା ମୁଁ ତାଙ୍କୁ ପଚାରିଲି, ଏଇ ଯେଉଁ ଦାୟିତ୍ୱ ନେଲେ ଆପଣଙ୍କୁ ମନ୍ଦିର ବାବଦରେ କିଛି ଧାରଣା ଅଛି ନା? ନାହିଁ, ଆମର କିଛି ଧାରଣା ନାହିଁ, ଏଇ ଯେ ଆମେ ଏଇ ଆଣିଛୁ ଡିଜାଇନ୍ଟା ମାନେ ତେଲେଙ୍ଗାନାରୁ, ଆପଣ ଏଇଭଳିଆ କରିଦେବେ? ମୁଁ କହିଲି ଆଜ୍ଞା, ପୁରୀ ଜଗନ୍ନାଥ ମନ୍ଦିରର ଇଏଟା ସେଇଭଳିଆ ନୁହଁ, ଏଇଟା ହେଉଛି ଅନ୍ୟ ପ୍ରକାରର। କିଛି ବହି, କିଛି ଜଗନ୍ନାଥଙ୍କର ମନ୍ଦିରର ଚିତ୍ର ସବୁ ଫଟୋ ଆଜିକାଲି କମ୍ପ୍ୟୁଟରରେ ଦେଖାଇଲୁ ଯେ ଏଇଭଳି ହେବା ଦରକାର, ଏଇ ଗୋଟେ ସୁନ୍ଦର ଜିନିଷ। ଦୁଇଟି ମନ୍ଦିର ଯଦି ଜଗନ୍ନାଥ ମନ୍ଦିରର ଦୁଇ ପାର୍ଶ୍ୱରେ, ଗୋଟିଏ ବାଉଳି ମନ୍ଦିର ଆଉ ଗୋଟିଏ ଅନ୍ୟ ମନ୍ଦିର, ମୁଁ କହିପାରିବିନି ବରଛତାନ କ'ଣ ସେ ମନ୍ଦିର ତିଆରି ହେବ, ଭୁଲିଗଲାଣି ତାକୁ। ଆମକୁ ବିଭିନ୍ନ ସ୍ଥାନକୁ ଡକେଇଲେ, ଆମର ସମୟ ଦିନ ଦିନ ନେଲେ, ଛଅ ମାସ ପର୍ଯ୍ୟନ୍ତ କରିବା ପରେ ଆମକୁ ଡାକିଲେ ହାଇଦ୍ରାବାଦ ଆସ, ସେତେବେଳେ କୋଭିଡ଼୍ର ବହୁତ ପରିକ୍ରମା ଥିଲା, ହାଇଦ୍ରାବାଦ ଯାଇପାରିବୁନୁ। ତାଙ୍କ ଲୋକ ପୁଣି ଆସିଲେ ଏଠି ଦଶ ଦିନ ପର୍ଯ୍ୟନ୍ତ ବିଭିନ୍ନ ଘୋଷେଇଲେ, ଡିଜାଇନ୍ ଦିଅ, ଅମୁକ ଦିଅ, ସମୁକ ଦିଅ, ଡିଜାଇନ୍ ବିନା ପଇସାରେ ଦେବୁନୁ, ମନା କଲୁ। ତାକୁ କରିବା ପାଇଁ ଆମକୁ ସମୟ ଦରକାର, ପଇସା ଦେଲେ କରିବୁ, ଆମେ ଡିଜାଇନ୍ ଦେଲେ କାମ ନା? ନାଇଁ, ତୁମକୁ କାମ ନିଶ୍ଚିତ ଦିଆଯିବ, ସବୁ ପ୍ରତିଶ୍ରୁତି ଦେଇ କରେ। ନାଇଁ, ତୁମେ ବମ୍ବେ ଆସିବ, ଆମର ବଡ଼ ସାହିବ ଡାକୁଛନ୍ତି ବମ୍ବେରେ, ବମ୍ବେ ସେଇଥିରୁ ବାପ ପୁଅ ଗଲୁ। ଛଅ ସାତ ଦିନ ପର୍ଯ୍ୟନ୍ତ ସେଠି ଆମକୁ ଘୋଷେଇଲେ ଏମିତି ହେବ, ଦାମ୍ କମେଇ ଦିଅ, ମନ୍ଦିରର ଇଏଟାକୁ ଏମିତି କର, ମନ୍ଦିର ଯେତେ କମ୍ କାମରେ ହେଇପାରିବ ତାକୁ କରିଦେଇ ସାରିଦିଅ। ଆମେ କହିଲୁ ଆଜ୍ଞା, ଆମେ କରିପାରିବୁନୁ, ଦାମ୍ ତ କମେଇ ଦେଲୁ। ଧୀରେ ଧୀରେ ସାଢ଼େ ପାଞ୍ଚ କୋଟିକି ଆସିଲୁ, ସାତ କୋଟି ଟଙ୍କାଟାକୁ। ତାପରେ ଦୁଇଟା ମନ୍ଦିର ଯଦି ନଦେବେ, ଗୋଟିଏ ଦିଅନ୍ତୁ ଆମକୁ, ଅନ୍ୟକୁ ଆଉ ଗୋଟିଏ ଦିଅନ୍ତୁ ଯେ କମ୍ରେ କରିପାରିବ, ଦୁଇଟାର ଆପଣ ଦେଖିବେ ନା? ତୁମେ ଡିଜାଇନ୍ ଦିଅ, ଆମେ ଡିଜାଇନ୍ ବି ଦେଇଦେଲୁ, ମାସ ମାସ ଧରିକି ଡିଜାଇନ୍ କରିଦେଲୁ, ତାଙ୍କୁ ବୁଝେଇଲୁ। କିନ୍ତୁ ତାପରେ ତାଙ୍କର ଆସିଲା ଖବର ଆମେ ଦେଇକିରି ଆସିବାର ଟାଟାର ଦେଢ଼ ମାସ ପରେ, ମାସେ ପରେ, ଯେ ତୁମକୁ ଏ କାମ ଦିଆଯିବ ନାହିଁ। କ'ଣ ପାଇଁ ଦିଆଯିବ ନାହିଁ ପଚାରିଲୁ? ନା ନାଇଁ, ତୁମେ ଯୋଗ୍ୟ ନୁହଁ ୟା ପାଇଁ।